ଚୀନ ଉପରେ ପ୍ରକୃତିର କୋପ, ବର୍ଷା ଓ ବନ୍ୟାର ନାହିଁ ନଥିବା ତାଣ୍ଡବ। ବନ୍ୟାରେ ଉବୁଟୁବୁ ହେନାନ ପ୍ରଦେଶର ରାଜଧାନୀ ସହର ଛେଙ୍ଗୁ। ଏବେ ବି ଜଳବନ୍ଦୀରେ ଲକ୍ଷ ଲକ୍ଷ ଲୋକ, 60ରୁ ଅଧିକ ମୃତ, ମୃତ୍ୟୁ ବଢ଼ିବାର ଆଶଙ୍କା। ବନ୍ୟା ଅଞ୍ଚଳ ଗସ୍ତ କରିବା ବଦଳରେ ଚୀନ ରାଷ୍ଟ୍ରପତିଙ୍କ ତିବ୍ବତ ଗସ୍ତ। ଏବେ କିଛିଦିନ ଧରି ଜର୍ମାନୀଠାରୁ ଚୀନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଦାଉ ସାଧିଛି ପ୍ରକୃତି। ମହାମାରୀ ସମୟରେ ଲଗାତାର ବର୍ଷା ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଭାରତରେ ବର୍ଷା ଓ ବନ୍ୟା ଜନିତ ଧନଜୀବନ ହାନି ହୋଇଥିବାବେଳେ ନିକଟରେ ପ୍ରକୃତି ପଞ୍ଝାରେ ଫସିଛି ନିଜକୁ ସବୁଠୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ଚାହୁଁଥିବା ଚୀନ। ଚୀନର ସବୁଠୁ ଜନବହୁଳ ପ୍ରଦେଶ କୁହାଯାଉଥିବା ହେନାନର ରାଜଧାନୀ ଜେଘୌ ସମେତ ଜିନ୍ ଜିଆଙ୍ଗ ସହର ଏବଂ ଗାଁର ଅଧିକାଂଶ ଅଞ୍ଚଳ ଏବେ ବନ୍ୟା ଘେରରେ। କିଛିଦିନ ଧରି ଲଗାତାର ବାତ୍ୟା ଓ ବର୍ଷା ଯୋଗୁଁ ବନ୍ୟା ପାଣି ଏକ ପ୍ରକାର ବୁଡ଼ାଇ ଦେଇଛି ଚୀନର ଅପେକ୍ଷାକୃତ ଗରିବ ବୋଲି କୁହାଯାଉଥିବା ଏ ଅଞ୍ଚଳକୁ। ଏମିତି ବନ୍ୟା ଯେଉଁଠି ଘରୁ ବାହାରିଲେ ଲୋକମାନେ ସମ୍ପୂର୍ଣ୍ଣ ବୁଡ଼ିଯିବା ଆଶଙ୍କା। ଗତ କିଛିଦିନ ଭିତରେ ପାଖାପାଖି 60 ଜଣ ଲୋକ ବନ୍ୟାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ଏବେ ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସରିନାହିଁ। ଏଥିସହିତ କେତେ କ୍ଷୟକ୍ଷତି ଘଟିଛି ତାର ମଧ୍ୟ ସଠିକ୍ ଆକଳନ କରାଯାଇ ନାହିଁ। 65 ବିଲିୟନ ୟୁଆନ୍ ବା 7.3 ବିଲିୟନ ପାଉଣ୍ଡର କ୍ଷୟକ୍ଷତି ହୋଇଛି ବୋଲି କୁହାଯାଉଛି। କେବଳ ହେନାନ ପ୍ରଦେଶ ନୁହେଁ, ବରଂ ବିଭିନ୍ନ ଡ୍ୟାମ୍ ଭାଙ୍ଗିଯାଇଛି। ଜିଆଙ୍ଗସୁ, ଜିଆଙ୍ଗଜି ଭଳି ଅନ୍ୟ କେତେକ ପ୍ରଦେଶରେ ମଧ୍ୟ ସମାନ ବନ୍ୟା ପରିସ୍ଥିତି। ସବୁଠୁ ବଡ଼ ଖବର ହେଲା, ସବୁଆଡ଼େ ପାଣି ଥିବା ଯୋଗୁଁ କିଛିଦିନ ଧରି ଅନେକ ଲୋକ ନିଜ ଘର ବାହାରେ ବିଭିନ୍ନ ସ୍ଥାନରେ ଅଖିଆ ଅପିଆ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଉଛି। ପାଖାପାଖି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ସରିଛି। 6 ଲକ୍ଷ ଲୋକ ସେମାନଙ୍କ ଘରଦ୍ୱାର ହରାଇଛନ୍ତି ବୋଲି ଚୀନର ସରକାରୀ ଗଣମାଧ୍ୟମ ପ୍ରକାଶ କରିଛି। ରାସ୍ତାଘାଟ ଏବଂ ବିଭିନ୍ନ ସୁଡ଼ଙ୍ଗ ରାସ୍ତା ପାଣି ଯୋଗୁଁ ବନ୍ଦ ହୋଇପଡ଼ିବା ସହ ଗାଡ଼ି ସବୁ ଭାସିଯାଇ ବିଭିନ୍ନ ଯିବା ଆସିବା ରାସ୍ତାକୁ ଜାମ୍ କରିଛି। ବିଜୁଳି କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣିର ଅଭାବ ପରିସ୍ଥିତିକୁ ଆହୁରି ଅଧିକ ସଙ୍ଗୀନ କରିଛି। ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ହସ୍ପିଟାଲରେ ପଡ଼ିଥିବା ରୋଗୀ। ତେବେ ଏତେ କ୍ଷୟକ୍ଷତି ହୋଇଥିବା ବେଳେ ଚୀନର ରାଷ୍ଟ୍ରପତି ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିବା ବଦଳରେ ଶୁକ୍ରବାର ଦିନ ତିବ୍ବତ ଗସ୍ତ କରିଛନ୍ତି, ଯାହାକୁ ବିଦେଶରେ ରହୁଥିବା ଚୀନର ସୋସିଆଲ ମିଡିଆ ୟୁଜର୍ସମାନେ କରିଛନ୍ତି ସମାଲୋଚନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।